ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକଙ୍କ ଭିତରେ ଅଦ୍ଭୁତ ଉତ୍ସାହ। ହଜାର ହଜାର ଲୋକଙ୍କୁ ଗହଣରେ ରୋଡ୍ ଶୋ କରି ନିଜ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ଲୋକଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବରଗଡ଼ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଉତ୍ସବରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 31.62 ଲକ୍ଷ ଚାଷୀ 632.48 କୋଟି ଟଙ୍କା ପାଇଲେ। ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବରଗଡ଼ର କୃଷକମାନେ ପାଇଲେ ପିଏମ୍ କିଷାନ ଯୋଜନା ସମ୍ମାନ ନିଧି ଯୋଜନାର 17ତମ କିସ୍ତି। ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ପୂର୍ବ ସରକାର ଚାଷୀମାନଙ୍କୁ ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ବରଂ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଛି ତାହା ନିଶ୍ଚୟ ପୂରଣ କରିଛି। ତେବେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିନଥିବା ଓଡ଼ିଶାର ସମସ୍ତ ଯୋଗ୍ୟ ବଞ୍ଚିତ ଚାଷୀଙ୍କୁ 15 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜନତାଙ୍କ ଆଗାମୀ ବଜେଟ୍ ପାଇଁ ମତାମତ ମଧ୍ୟ ସଂଗ୍ରହ କରାଯିବ, ତେଣୁ ଏଥିପାଇଁ ଖୁବ୍ ଶୀଘ୍ର ୱେବ୍ସାଇଟ୍ ମଧ୍ୟ ଖୋଲାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ମଧ୍ୟ କହିଥିଲେ ଯେ ମୁଁ ସାଧାରଣ ପରିବାରରୁ ଆସିଛି ଏବଂ ମୋ ସରକାର ଜନତାଙ୍କ ସରକାର। ଯେତେବେଳେ ଆପଣ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବେ ନିଶ୍ଚୟ ପାଇବେ। କୃଷକ କଲ୍ୟାଣ ନିଧି ଏବଂ କୃଷକ ସମ୍ମାନ ନିଧି ସାରା ଭାରତ ପ୍ରଚାର କରୁଛନ୍ ଏବଂ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଭାତହାଣ୍ଡି ବରଗଡ଼ ଡିଷ୍ଟ୍ରିକ୍ଟକୁ ଆସିକରି ଚାଷୀମାନଙ୍କୁ ଆମର କୃଷକ ସମ୍ମାନ ନିଧି ଦେଇଥିବାରୁ ଆମେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଗ୍ରହଣ ସବୁଠୁ ପହିଲା ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି ଯେ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁଠୁ ପହିଲା ବରଗଡ଼ର ତାମାନେ ଗସ୍ତ କଲେ ଏବଂ ଚାଷୀମାନଙ୍କୁ ସମ୍ବୋଧିତ କଲେ ଏବଂ ଚାଷୀମାନଙ୍କର ଲାଗି ବୋଲିକିରି ଯେନ୍ ଆମର ସଂକଳ୍ପ ପତ୍ର ହୋଇଥିଲା ଭାରତୀୟ ଜନତା ପାର୍ଟିର ତାହାକି ପୂରଣ କଲେ 3100 ଟଙ୍କା ତାମାନେ ଧାନ କ୍ୱିଣ୍ଟାଲ ଆମର ଚାଷୀମାନଙ୍କ ଲାଗି ଯେନ୍ ଘୋଷଣା କରାଯାଇଥିଲା ତାହାର ଉପରେ ମୋହର ପଡ଼ିଲା ଏବଂ ଯେନ୍ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଉଛନ୍ ସେଟା ପାଇବେ ତାର ପରେ ବି ଯେଉଁମାନେ ବଞ୍ଚିତ ଅଛନ୍ ସେଟାକେ ବି ୱିଦିନ୍ ତାମାନେ 15 ଦିନ ଭିତରେ ମିଳିବା ବୋଲିକି ସେ ପ୍ରତିଶ୍ରୁତି ଦେଲି। ତା'ଠୁ ମୋର ବଡ଼ ଖୁସି କଥା ନାଇଁନ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ବରଗଡ଼କେ ଆସିଲେ ଏବଂ ଚାଷୀମାନଙ୍କୁ ସମ୍ବୋଧିତ କଲେ। ଦେଖନ୍ ଆମର ମାନ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମନମୋହନ ମାଝୀଜୀ ପ୍ରଥମ ଗସ୍ତ ସରକାରୀ କାର୍ଯ୍ୟକ୍ରମରେ ବରଗଡ଼ ଆସିଛନ୍। ଏଥର ଯେନ୍ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ଯେନ୍ ଥିଲା କି ଚାଷୀମାନଙ୍କୁ 3100 ଟଙ୍କା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବା, ଆଜି ସେଇ ନାରାଟା ଆଜି କାହିଁ ନା କାହିଁ ସରକାରକୁ ପରିବର୍ତ୍ତନ କରିଛି। ଆଉ ଆଜି ଯେହେତୁ ବାଜପା ଡବଲ ଇଞ୍ଜିନ୍ ସରକାର ହୋଇଛେ, ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ନିଧି ଆଜି ଯେନ୍ ରିଲିଜ୍ କଲେ 17ମା ଇନଷ୍ଟଲମେଣ୍ଟ, ସେ ଉପଲକ୍ଷେ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀ ଆସିଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଲେ। ଆଉ ବହୁତ ଭଲ ଜିନିଷ ସେଇଟା କହିଲେ ଯେ ଆମର ଜିଲ୍ଲାରେ ଥିବା 177,000 ଚାଷୀମାନଙ୍କ ଭିତରୁ 40,500 ଖଣ୍ଡେ ଚାଷୀ ଯେନ୍ ଅଞ୍ଚିତ ରହି ଯେନ୍ ପିଏମ୍ କିଷାନ ନିଧି ତାଙ୍କୁ 15 ଦିନ ଭିତରେ ପଇସା ଦେବେ ବୋଲି ଏଇଟା ହିଁ ଜଣାପଡ଼ୁଛେ କି ଇ ଯେନ୍ ସରକାର ହେଉଛେ ଲୋକଙ୍କ ସରକାର, ଲୋକଙ୍କର ସାଙ୍ଗେ ଅଛେ, ଲୋକଙ୍କ ଦରଦକେ ବୁଝିପାରୁଛେ। ନିଶ୍ଚୟ ଆଶା କରୁଛେ ଯେନ୍ ଚାଷୀମାନଙ୍କର ଯାହା ବି ଅସୁବିଧା ଅଛେ, ଚାଷୀମାନଙ୍କର ଯାହା ବି ଅଛି ସବୁ ସମାଧାନ ହେବା, ଚାଷୀମାନଙ୍କର ଆଖି ଯାଇକିରି ସପୋର୍ଟ ପ୍ରାଇସ୍ ବି ମିଳିବା ଆଉ ସମସ୍ତ ସୁବିଧା ସୁଯୋଗ ବି ମିଳିବା। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।